ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ସମ୍ବନ୍ଧରେ। ଯାତ୍ରା ସମୟରେ କେଉଁ ନୀତି ନିୟମ ପାଳନ କରିଗଲେ ଯାତ୍ରାରେ ସୁଫଳ ମିଳିଥାଏ। ପ୍ରଥମେ ଆମେ ଯେକୌଣସି କାର୍ଯ୍ୟ ପାଇଁ ଘରୁ ଯିବା ସମୟରେ ମନରେ ସକାରାତ୍ମକ ଚିନ୍ତାଧାରା ନେଇ ଯାତ୍ରା କରିବେ। ଅଗଣାରେ ଥିବା ତୁଳସୀ ଚଉରାର ମାଟିକୁ ମୁଣ୍ଡରେ ଚନ୍ଦନ ଟିପା ପରି ଲଗାଇବେ। ଘରୁ ଯିବା ସମୟରେ ତିନିଥର ଓଁ ବାମ ନାୟ ନମ ବୋଲି ଉଚ୍ଚାରଣ ପୂର୍ବକ ଘରର କବାଟ ବା ବନ୍ଧରେ ମୁଣ୍ଡିଆ ମାରି ଯାତ୍ରା ଅନୁକୂଳ କରିବେ ଏବଂ ତା ସହିତ କେଉଁ ବାରରେ କେଉଁ ଦ୍ରବ୍ୟ ଖାଇଗଲେ ଯାତ୍ରାରେ ସଫଳତା ମିଳିଥାଏ ଆସନ୍ତୁ ଆଲୋଚନା କରିବା। ରବିବାର ଦିନ ଯାତ୍ରା ସମୟରେ ବିଡ଼ିଆ ପାନ ବା ଗୋଟା ପାନଟିଏ ଚୋବାଇ ଚୋବାଇ ଅନୁକୂଳ କରି ବାହାରିଲେ ଯାତ୍ରା ସୁଫଳ ମିଳିଥାଏ। ସୋମବାର ଦିନ ଯିବା ସମୟରେ ଦର୍ପଣରେ ନିଜ ମୁହଁକୁ ସାତ ଥର ଦେଖି ଘରୁ ବାହାରନ୍ତୁ, ଦେଖିବେ କାର୍ଯ୍ୟଟି ନିବିଘ୍ନରେ ହୋଇଯିବ। ମଙ୍ଗଳବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଯେକୌଣସି ମିଠା କିମ୍ବା ଗୁଡ଼ ଖାଇଗଲେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ବୁଧବାର ଦିନ ଯାଉଥିଲେ ପାନ ମଧୁରୀ କିମ୍ବା ଧନିଆ ଚୋବାଇ ଚୋବାଇ ଅନୁକୂଳ କରି ବାହାରିଲେ ଯାତ୍ରାରେ ଶତପ୍ରତିଶତ କୃତକାର୍ଯ୍ୟ ହେବେ। ଗୁରୁବାର ଦିନ ଯଦି କୌଣସି କାର୍ଯ୍ୟ ନେଇ ଯାତ୍ରା କରିବାର ଥାଏ ତେବେ ପାଞ୍ଚଟି ତୁଳସୀ ପତ୍ର କିମ୍ବା ଜିରା ଚୋବାଇ ଯାଆନ୍ତୁ, ଦେଖିବେ କାର୍ଯ୍ୟରେ ନିଶ୍ଚୟ ସୁଫଳ ମିଳିବ। ଶୁକ୍ରବାର ଦିନ ଅନୁକୂଳ କରି ଘରୁ ବାହାରିବା ସମୟରେ ଖସା ଲଡ଼ୁ କିମ୍ବା ଦହି ଖାଇ ଯାତ୍ରା କରନ୍ତୁ, ନିଶ୍ଚୟ କାର୍ଯ୍ୟରେ ସୁଫଳ ମିଳିବ। ଶନିବାର ଦିନ ଯାତ୍ରା ସମୟରେ ଅଦା ଖଣ୍ଡିଏ ପାଟିରେ ପକାଇ ଯାତ୍ରା କଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ସମାପନ ହୋଇଥାଏ। ଏଠାରେ ମନେ ରଖିବେ ପ୍ରତ୍ୟେକ ବାରରେ ଯାତ୍ରା ସମୟରେ ଅଗଣାର ତୁଳସୀ ଚଉରାର ମାଟିକୁ ଚନ୍ଦନ ପରି ଧାରଣ କରି ଯାତ୍ରା କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।